ବ୍ୟାଟେରୀ ଗାଡ଼ିରେ ବ୍ୟାଟେରୀ ବଦଳାଇଲେ କେତେ ଟଙ୍କା ଲାଗିବ ବା ଇଭି ଗାଡ଼ିର ନୂଆ ବ୍ୟାଟେରୀ ଦାମ୍ କେତେ ବ୍ୟାଟେରୀ ରିପ୍ଲେସମେଣ୍ଟ ପ୍ରାଇସ୍ ଅଫ୍ ଇଭି ଇଭି ସ୍କୁଟର ବା ଇଭି ବାଇକ୍ ଯଦି ଆପଣ କିଣିଛନ୍ତି ବା କିଣିବା ପାଇଁ ଚାହୁଁଛନ୍ତି ତାହେଲେ ବ୍ୟାଟେରୀ ଖରାପ ହେଲେ ବଦଳାଇବା ପାଇଁ କେତେ ଟଙ୍କା ଲାଗିବ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଲିଡ୍ ଏସିଡ୍ ବ୍ୟାଟେରୀ ଗ୍ରାଫେନ୍ ବ୍ୟାଟେରୀ ଏବଂ ଲିଥିୟମ୍ ଆୟନ୍ ବ୍ୟାଟେରୀର ଦାମ୍ କେତେ ସୋ ନମସ୍କାର ଦର୍ଶକ ବନ୍ଧୁ PSP ଷ୍ଟୁଡ଼ିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି ଇଲେକ୍ଟ୍ରିକ୍ ଗାଡ଼ିର ୱାରେଣ୍ଟି 1 ବର୍ଷରୁ 3 ବର୍ଷ ଯାଏଁ ଥାଏ ଡିପେଣ୍ଡସ୍ ଅନ୍ ଦ କମ୍ପାନୀ ପୂର୍ବ ଭିଡ଼ିଓରେ ଆମେ ଜାଣିଲେ ବ୍ୟାଟେରୀ ଗାଡ଼ି କିଣିଲେ ଲାଭ ନା କ୍ଷତି ଆଜିର ଭିଡ଼ିଓରେ ଜାଣିବା ବ୍ୟାଟେରୀ ୱାରେଣ୍ଟି ସରିଲେ ବା ଖରାପ ହୋଇଗଲେ ବଦଳାଇବା ପାଇଁ କେତେ ଟଙ୍କା ଲାଗିବ ବା ବ୍ୟାଟେରୀ ଗାଡ଼ିର ବ୍ୟାଟେରୀ ଦାମ୍ଟି କେତେ ଟଙ୍କା ଦେର୍ ଆର୍ 3 ଟାଇପ୍ସ ଅଫ୍ ବ୍ୟାଟେରୀ ଇଲେକ୍ଟ୍ରିକ୍ ଗାଡ଼ିରେ ବ୍ୟବହାର କରାଯାଇଥାଏ ଯଥା ଲିଡ୍ ଏସିଡ୍ ବ୍ୟାଟେରୀ ଗ୍ରାଫେନ୍ ବ୍ୟାଟେରୀ ଏବଂ ଲିଥିୟମ୍ ଆୟନ୍ ବ୍ୟାଟେରୀ ଏହି 3 ପ୍ରକାର ବ୍ୟାଟେରୀର ଦାମ୍ ମଧ୍ୟ ଅଲଗା ଅଲଗା ବ୍ୟାଟେରୀର ଦାମ୍ ଜାଣିବା ପୂର୍ବରୁ ପ୍ରଥମେ ଜାଣିବା କେଉଁ ଗାଡ଼ିରେ କେତୋଟି ବ୍ୟାଟେରୀ ଲାଗେ ଯଦି ଆପଣ ଲିଡ୍ ଏସିଡ୍ ବ୍ୟାଟେରୀର ଗାଡ଼ି କିଣୁଛନ୍ତି ତାହେଲେ ସେଥିରେ 12 ଭୋଲ୍ଟର 4ରୁ 5ଟି ବ୍ୟାଟେରୀ ଲାଗିଥାଏ ଟୋଟାଲ୍ ଭୋଲ୍ଟ 5ଟି ବ୍ୟାଟେରୀ ହେଲେ 12×5 60 ଭୋଲ୍ଟ ବା 60 ଭୋଲ୍ଟ ସେହିଭଳି ଲିଥିୟମ୍ ଆୟନ୍ ବ୍ୟାଟେରୀ ଗାଡ଼ିରେ ଗୋଟିଏ ବ୍ୟାଟେରୀ ଲାଗେ ଯାହା 48ରୁ 60 ଭୋଲ୍ଟ ହୋଇଥାଏ ସେହିଭଳି ଗ୍ରାଫେନ୍ ବ୍ୟାଟେରୀ ଥିବା ଗାଡ଼ିରେ 12 ଭୋଲ୍ଟର 4ରୁ 5ଟି ବ୍ୟାଟେରୀ ଲାଗିଥାଏ ଏଥିରୁ ଆମେ କ୍ଲିୟର ହେଲେ ଯେ ଯଦି ଲିଡ୍ ଏସିଡ୍ ବ୍ୟାଟେରୀ ବା ଗ୍ରାଫେନ୍ ବ୍ୟାଟେରୀ ଖରାପ ହୁଏ ତାହେଲେ ଯେଉଁ ବ୍ୟାଟେରୀଟି ଖରାପ ସେହି ଗୋଟିକ କେବଳ ବଦଳାଇ ପାରିବେ କିନ୍ତୁ ଲିଥିୟମ୍ ଆୟନ୍ ବ୍ୟାଟେରୀ ଖରାପ ହେଲେ 48 ଭୋଲ୍ଟ କିମ୍ବା 60 ଭୋଲ୍ଟ ବା 72 ଭୋଲ୍ଟର ବ୍ୟାଟେରୀଟି ଆପଣଙ୍କୁ ବଦଳାଇବାକୁ ପଡ଼ିବ ଯାହାର ଦାମ୍ ଲିଡ୍ ଏସିଡ୍ ଓ ଗ୍ରାଫେନ୍ ବ୍ୟାଟେରୀରୁ ଅଧିକ ଏବେ ଜାଣିବା ଏହି ବ୍ୟାଟେରୀ ଗୁଡ଼ିକର ଦାମ୍ କେତେ 12 ଭୋଲ୍ଟ ଇଭି ଲିଡ୍ ଏସିଡ୍ ବ୍ୟାଟେରୀର ଦାମ୍ ଯଦି ଆପଣ ଦେଖନ୍ତୁ ଫର୍ ଏକ୍ଜାମ୍ପଲ୍ ଏକ୍ସାଇଡ୍ ବ୍ୟାଟେରୀ 12 ଭୋଲ୍ଟର 26 AH କାପାସିଟିର ଆପଣ କିଣୁଛନ୍ତି ତାହେଲେ 3,990 ଇଣ୍ଡଷ୍ଟ୍ରି ବାଇକ୍ରେ ଲିଷ୍ଟେଡ଼୍ ଅଛି ଇ ସ୍କୋୟାର 12 ଭୋଲ୍ଟର 28 AH ବ୍ୟାଟେରୀ 2100 ଟଙ୍କା ଫ୍ଲିପକାର୍ଟରେ ଲିଷ୍ଟେଡ଼୍ ଅଛି ଆପଣ ସେଠୁ କିଣିପାରିବେ ଅନଲାଇନ୍ ଷ୍ଟୋର୍ରୁ ବଟ୍ ଅଫ୍ଲାଇନ୍ ଷ୍ଟୋର୍ରେ ଏହାର ଦାମ୍ 3,500 ଟଙ୍କା ବୋଲି ମୁଁ ଲୋକାଲ୍ ମାର୍କେଟରେ ବୁଝିଥିଲି ଆପଣଙ୍କ ଏରିଆରେ କେତେ ଟଙ୍କା ମୋତେ କମେଣ୍ଟ ଜରିଆରେ ନିଶ୍ଚିତ ଜଣାଇବେ ନେକ୍ସଟ ହେଉଛି ଗ୍ରାଫେନ୍ ବ୍ୟାଟେରୀ ସୋ ଗ୍ରାଫେନ୍ ବ୍ୟାଟେରୀର ପ୍ରାଇସ୍ କେତେ 12 ଭୋଲ୍ଟ 32 AH ଗ୍ରାଫେନ୍ ବ୍ୟାଟେରୀ ଯଦି ଆପଣ ଗୋଟେ କିଣିବେ ତାହେଲେ ତା'ର ଦାମ୍ ହେଉଛି 2400 ଟଙ୍କା 2400 ଟଙ୍କା ଟ୍ରେଡ୍ ଇଣ୍ଡିଆରେ ଲିଷ୍ଟେଡ଼୍ ହୋଇଛି ସୋ ସେହିଭଳି ଯଦି ଆପଣ ଅଫ୍ଲାଇନ୍ ଷ୍ଟୋର୍ରେ ପଚାରିବେ ଯାହାକି ମୁଁ ବୁଝିଥିଲି ସେମାନେ କୁହନ୍ତି ଯେ 2500ରୁ 3000 ଟଙ୍କା ଗୋଟିଏ 12 ଭୋଲ୍ଟର ଗ୍ରାଫେନ୍ ବ୍ୟାଟେରୀ ପଡ଼ିବ ନେକ୍ସଟ ଜାଣିବା ଲିଥିୟମ୍ ଆୟନ୍ ବ୍ୟାଟେରୀର ଦାମ୍ କେତେ ଯଦି 48 ଭୋଲ୍ଟ 30 AH ଲିଥିୟମ୍ ଆୟନ୍ ବ୍ୟାଟେରୀ ଆପଣ କିଣୁଛନ୍ତି ତାହେଲେ ଏହା 23,999 ପଡ଼ିବ ମାଇ ଇନୋଭେସନ୍ ୱେବସାଇଟ୍ରେ ଲିଷ୍ଟେଡ଼୍ ଅଛି ସେହିଭଳି 60 ଭୋଲ୍ଟ 30 AH ବ୍ୟାଟେରୀଟି 32,499 ପଡ଼ିବ ଅନଲାଇନ୍ ଷ୍ଟୋର୍ରେ ଲିଷ୍ଟେଡ଼୍ ଆପଣଙ୍କୁ ମିଳିଯିବ 72 ଭୋଲ୍ଟ 21 AH ବ୍ୟାଟେରୀ 30,000 ଟଙ୍କା ସୋ ଅଫ୍ଲାଇନ୍ ଷ୍ଟୋର୍ରେ ଯେତେବେଳେ ଆମେ ବୁଝିଲୁ 60 ଭୋଲ୍ଟର 30 AH କାପାସିଟିର ବ୍ୟାଟେରୀ 30,000ରୁ 35,000 ଟଙ୍କା ବୋଲି ଷ୍ଟୋର୍ରେ କୁହାଗଲା ସୋ ଏ ଥିଲା ଦର୍ଶକ ବନ୍ଧୁ ଗୋଟିଏ ସମ୍ପୂର୍ଣ୍ଣ ବିବରଣୀ ଯଦି ଆପଣଙ୍କ ପାଖରେ ଇଭି ବା ଇଲେକ୍ଟ୍ରିକ୍ ଭେହିକିଲ୍ ଅଛି ସ୍ପେସିଆଲି ସ୍କୁଟର ଆଣ୍ଡ ବାଇକ୍ ତାହେଲେ ତା'ର ବ୍ୟାଟେରୀ ରିପ୍ଲେସମେଣ୍ଟ ଚାର୍ଜ ବା ନୂଆ ବ୍ୟାଟେରୀର କଷ୍ଟ କେତେ ଆସିବ ଯଦି ଭିଡ଼ିଓଟି ଭଲ ଲାଗେ ଦେନ୍ ଲାଇକ୍ କରିବେ ସେୟାର କରିବେ ଆଣ୍ଡ ଡୋଣ୍ଟ ଫର୍ଗେଟ୍ ଟୁ ସବସ୍କ୍ରାଇବ୍ ଆୱାର ୟୁଟ୍ୟୁବ୍ ଚ୍ୟାନେଲ୍ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼୍ରେ ଜୟ ହିନ୍ଦ୍ ବନ୍ଦେ ଉତ୍କଳ ଜନନୀ